ଆଜି ଆମେ ବନେଇବା ବଢ଼ି ଆଳୁ ବୋଇତାଳୁ ମିକ୍ସ ତରକାରୀ। ବୋଇତାଳୁ ଆଉ ଆଳୁ, ଯେଉଁଟାକି କହନ୍ତି କଖାରୁ, ମୁଗ ଡାଲି, ହରଡ଼ ଡାଲି ମିଶେଇକିରି 3ଟା ସିଟି ମାରି ଦେଇଥିଲି। ଏକାନି ଅଦା, ରସୁଣ, ମରିଚ, ପିଆଜ, ଟମାଟୋ ତରକାରୀ ପାଇଁ ରେଡ଼ି ହେଲା ପରେ ହାଲକା ତେଲ ପକେଇକିନା ଗୋଟେ କରେଇ ବସେଇଲି। ତାପରେ ସୋୟାବିନ୍ ବଢ଼ି ପକେଇକିରି ହାଲକା ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜି ନେଲି। ତାପରେ ଖାଲି କଲା ପରେ କଢ଼େଇରେ ତେଲ, ପଞ୍ଚ ଫୁଟଣ, ଜିରା ପକେଇକିରି ଫୁଟିଗଲା ପରେ ତାହିଁରେ ପିଆଜ ଆଉ 4ଟା କଞ୍ଚା ମରିଚ ପକେଇଥିଲି। ପକେଇକିରି ଘାଣ୍ଟିଲା ପରେ, ଭାଜି ହେଲା ପରେ ତାହିଁରେ ହାଲକା ଟିକେ ହଳଦୀ ଗୁଣ୍ଡ, 2 ଚାମଚ ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଘାଣ୍ଟିଲା ପରେ ହାଲକା ଟିକେ ମସଲା ଗୁଣ୍ଡ, ଗରମ ମସଲା ପକେଇକିନା ଘାଣ୍ଟି ଦେଲି। ତାପରେ ଆମେ ଟମାଟୋ ପକେଇବା। ଟମାଟୋ ଭାଜି ହେଲା ପରେ ସିଝା ହେଇଥିବା ପରିବା ସବୁ ପକେଇକିରି ମିଶେଇ ନେବା। ଆମର ବନିଗଲା ଜାଇ କଖାରୁ ସୋୟାବିନ୍ ଘାଣ୍ଟ ତରକାରୀ।